କୁଖ୍ୟାତ ଅପରାଧୀ ଶେଖ୍ ହାଇଦରକୁ ପୁଲିସ ଖସିଯିବା ଅବସ୍ଥାରେ ଗୁଳି କରିଛି। ଗୁରୁତର ଅବସ୍ଥାରେ ତାକୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାର ମୃତ୍ୟୁ ଘଟିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ସୂଚନା ଦେଇଛନ୍ତି। ପରେ ଉଭୟ ବାଲେଶ୍ୱର ଓ କଟକ ପୁଲିସ ଅଧିକାରୀଙ୍କ ତରଫରୁ ହାଇଦରର ମୃତ୍ୟୁ ଘଟିଥିବା ନେଇ ସ୍ପଷ୍ଟ କରାଯାଇଛି। ଚୌଦ୍ୱାର କାରାଗାରରୁ ବାରିପଦା କାରାଗାରକୁ ହାଇଦରକୁ ସ୍ଥାନାନ୍ତରିତ କରାଯାଉଥିଲା। ଅପରାହ୍ନ 3:20 ବେଳ ସିମୁଳିଆଠାରେ ହାଇଦର ପରିସ୍ରା କରିବା ବାହାନାରେ ଗାଡ଼ିରୁ ଓହ୍ଲାଇଥିଲା। ସେ ଖସିବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ ତା ଉପରକୁ 4ଟି ଗୁଳି ଚଳାଇଥିଲା। 2ଟି ଗୁଳି ହାଇଦର ଛାତିରେ ବାଜିଥିବା ବେଳେ ଗୋଟିଏ ବାମ ପେଟ ଓ ଅନ୍ୟଟି ବାମ ହାତ ଅଙ୍ଗୁଳିରେ ବାଜିଥିବା ପୁଲିସ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଶ୍ରୀ ଶ୍ରୀ ମିଶ୍ର କହିଛନ୍ତି ଯେ ବାଲେଶ୍ୱର ଡାକ୍ତରଖାନାକୁ ହାଇଦରକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅପରାହ୍ନ 4ଟାରେ ଅଣାଯାଇଥିଲା। ସେତେବେଳେ ତାର ଅବସ୍ଥା ସଙ୍କଟପୂର୍ଣ୍ଣ ଥିଲା। 6:30ରେ ତାର ମୃତ୍ୟୁ ହୋଇଯାଇଥିଲା। Bureau report, MHF news.